ଭୟଭୀତ ମାନେ ମୋର ସାନ ଭାଇର ପୁଅକୁ ମୁଁ ଆଜି ଯାଏଁ ବି ନେଇକି ଯାଉଛି ସ୍କୁଲକୁ ଛାଡ଼ୁଛି। ଆଜି ସକାଳୁ ନେଇକି ଛାଡ଼ିଲି, ବାବା ମୁଁ ଯିବିନି ଏକୁଟିଆ, ଏତେ ଭୟ ଆଜ୍ଞା ହେଇଯାଇଛି ପିଲାଙ୍କୁ। ମୁଁ ସ୍କୁଲକୁ ଏକୁଟିଆ, ସାଇକେଲ ପଙ୍କଚର ଚଲାଇ ଚଲାଇ ନେଇଗଲାଣି। ଆଉ ତ ଟ୍ୟୁସନ୍ ଗଲେ ତା ମା ତାକୁ ନେଇକି ଛାଡ଼ୁଛି ଟ୍ୟୁସନ୍, ଟ୍ୟୁସନ୍ ରାତିରେ ବି ଟ୍ୟୁସନ୍ ନେଇକି ଆସୁଛି। ଦାଣ୍ଡକୁ ବାହାରୁନାହାନ୍ତି। ଭୋଜି ଭାତ ହେଲେ ପିଲାଙ୍କର ବହୁତ ସଉକ। ଗାଁରେ ଭୋଜି ଭାତ ହେଲା, ଆର ଗାଁରେ ପିଲା ସବୁ ପଳେଇ ଯାଉଥିଲେ। ଏ ବର୍ଷ ଭୋଜି ଭାତ ଖାଇବାକୁ ବି କେହି ଯାଇପାରୁନାହାନ୍ତି, ଏତେ ଡର ଲାଗିଯାଇଛି। ଆମ ଗାର୍ଡ଼ିଆନ ମାନଙ୍କୁ ବି ଏତେ ଡର ଲାଗିଯାଇଛି, ଏତେ ଚେଙ୍କା ପଡ଼ିଛି ଯେ ଆମେ ପିଲାଙ୍କୁ ବି ବାହାରକୁ ଛାଡ଼ୁନୁ। ଯୁଆଡ଼େ ବାହାରକୁ ଛାଡ଼ୁଛୁ ତାଙ୍କ ସାଥିରେ ଯାଉଛୁ, ପିଲା ତ ଯାଉନାହାନ୍ତି ବିଲକୁଲ। ମୋର ଛୋଟ ସାନ ଭାଇର ଛୋଟ ପିଲାଟିଏ, ମୁଁ ତାକୁ ହାଇସ୍କୁଲରୁ 3-4 ଦିନ ହେଲା ନେବା ଆଣିବା କରୁଛୁ ସବୁବେଳେ। ମୋ ନାଁ ହେଉଛି ଗୌରାଙ୍ଗ ସ୍ୱାଇଁ, ଆମ ଘର ରତନପୁର। ଦୁଃଖଦ ଘଟଣା ଘଟିଯାଇଛି। ନିହାତି ପକ୍ଷେ ଆଜ୍ଞା ଦୁଃଖଦ ଘଟଣା, ଆମ ଗାଁକୁ ଦୁଃଖ। ଆମେ ଆଜିକି 7-8 ଦିନ ହେଲା ଖାଇନୁ ପିଇନୁ ଗାଁ ବାଲା କିଛି, ସେ ପିଲାର ଦୁଃଖରେ ହିଁ ଖାଇନୁ କିଛି। ଆଉ ରାତି ବି ଅନିଦ୍ରା, ସବୁଦିନ ବସି ବସି ତା ଦ୍ୱାରା 3ଟା 4ଟା ହେବ, ଘଣ୍ଟା 2 ଘଣ୍ଟା ଶୋଇଥିବ ନାହିଁ, ପୁଣି ଉଠିକିରି। ବହୁତ ଦୁଃଖ ଆଜ୍ଞା, କୁହନ୍ତୁନି। ସେ ତା ଗୋଟେ ପିଲା ସକାଶୁ ଆମେ ଏତେ ଦୁଃଖ, କହିବାର କଥା ନାହିଁ। ସେ ଏମିତିଆ କାମ କରିଥିବ ବୋଲି କାମର ବି ବିଶ୍ୱାସ ବି ନଥିଲା। ସେ ପିଲାଟି ଯୋଉ ଯଦି ଯେ ଚାଲିଗଲା, ତା ସାଙ୍ଗରେ ଆପଣ ମିଶିଛନ୍ତି ଆଗରୁ, ଜାଣିଥିବେ ଗାଁ ପିଲା। ଛୋଟ ପିଲା ତ ଆଜ୍ଞା, ଗାଁ ପିଲା ସେପଟେ, ଆମେ ତ ବୟସ୍କ ଲୋକ। ତାପରେ ଆମେ ଜାଣିଛୁ ତାରି ପୁଅ, ସିଏ ଖେଳା ଖେଳି କରନ୍ତି। ଟିକି ପିଲା ଆଜ୍ଞା, କ'ଣ ଆଉ ଛୋଟିଆ, ପୁରା ଛୋଟିଆ ପିଲା, 10-11 ବର୍ଷ ପିଲା ଆଜ୍ଞା। ଆଉ ସବୁ ଦେଖିଛୁ ସବୁ, ଏତେ ମିଶାମିଶି ତ ନାହିଁ, ଦେଖିଛୁ। ପରଦିନ ବି ଦେଖିଛୁ, ଟାଙ୍କିରୁ ବାହାର କରି ଆଣିଲେ ତାର ଲାଶଟା ବାହାର କରି ପରଦିନ ଆଣିଲେ, ସେ ଥାନାବାଲା ଆଣିଲେ ବି। ଆଉ କିଛି ଗାଁ ବାଲାଙ୍କୁ ସେ ଡକେଇଛନ୍ତି, ତାଙ୍କ ପରିବାରକୁ ଗାଁ ବାଲାଙ୍କୁ ଥାନାବାଲା ଡକେଇଲେ, ସମସ୍ତଙ୍କ ଉପସ୍ଥିତିରେ ତାକୁ ବାହାର କଲେ, ନେଇଗଲେ। ଆଉ ଆଜି ଥାନାବାଲା ଆସିଥିଲେ, ମୁଁ ଏମିତି ତ ଚାଷୀ ଲୋକ, କାମ କରୁଥିଲି, ବିରି ଫିରି ଅମଳ କରୁଥିଲି। ସେଠି ଡାକିଲେ, କହିଲେ ଆସ ଦେଖିବ ଗାଁରୁ 2 ଜଣ, ଏ ଡ୍ରେସ୍ ଫ୍ରେସ୍ ୟା ଭିତରେ କେମିତି ପଡ଼ିଛି। ସେ ଥାନାବାଲା ସକାଳୁ ଆସିକି ବୁଲିଲେଣି, ବୁଲି ବୁଲିକା ବୁଲି ବୁଲିକା ତାକୁ ଦେଖିଲେ, ସେ ଟାଙ୍କିରୁ ବାହାର କଲେ, ଯେଉଁ ଟାଙ୍କିରୁ ଯାହା ଟାଙ୍କିରୁ ବାହାର କଲେ। ସିଏ ନିହାତି ଗରିବ ଲୋକଟିଏ ଏବଂ ସରକାରୀ ପାଇଖାନାଟିଏ ପାଇଥିଲା। ଏଇ ବର୍ଷା ଦିନେ ତା ଝିଅ ବୋହୂ କେତେ ଝାଡ଼ା ବସନ୍ତି। ବର୍ତ୍ତମାନ ସିଏ ତାକୁ ବି ହଇରାଣ କଲା ନା। ବର୍ତ୍ତମାନ ତାକୁ ଥାନାବାଲା କୋର୍ଟରେ ଦେବ। ସିଏ ବାରମ୍ବାର ତାର ମେଣ୍ଟାଲ ଏତେ ନୁହଁ ଯେ ସିଏ ଯାଇକି ଜେରା ଫେରା ସମ୍ଭାଳିକି କରିବ। ଏଇଟା କି ଦୁଃଖଦାୟକ। ବର୍ତ୍ତମାନ ଗୋଟାଏ ଲୋକ ସିଏ ଏତେ ହଇରାଣ କଲେ ଯେ ସିଏ ବି ତା ଦ୍ୱାରା ତକଲିଫ, ଯାହା ବାଇରୁ ବାହାରିଛି ପ୍ୟାଣ୍ଟ ସାର୍ଟ। ସେ ଅତ୍ୟନ୍ତ ଗରିବ ଲୋକ, ମୂଲ ଲାଗିଲେ ଖାଇ, ଆଉ ତାର କିଛି ନାହିଁ। ତାର ବି ଏତେ ଚାଲାକ ଚତୁର ନୁହଁ, ପୋଲିସ ଦେଖିଲେ ହଗି ପକେଇବ, ଏମିତିଆ ଧନ୍ଦା ସବୁ। ତେଣୁ ସେ ସାର୍ଟଟା ଏମିତି କରିଛି ଯେ ତାକୁ ବି ହଇରାଣ କରିଛି କି ସେ ଲାଟିନ୍ ଟାଙ୍କିରେ ଯାହାର ପକେଇଛି ହଇରାଣ କରିଛି, ୟାକୁ ବି ଟିକେ ହଇରାଣ କରିଛି। ସେ ଲାଟିନ୍ ଟାଙ୍କିରୁ ଆଜ୍ଞା ପ୍ୟାଣ୍ଟଟି ବାହାରିଲା, ଗଞ୍ଜିଟିଏ, ନଟୁ 2ଟା, ଚାବି ବାହାରିଲା। ନଟୁ ପିଲାର ଛୋଟ ଖେଳିକି ଜଷ୍ଟ ଯାଇଛି, ମା ଖାଇବାକୁ ଡାକିଛି, ତାରି ଭିତରେ ବର୍ଷା ପବନ ଆସିଛି, ଉପରକୁ ଛାତକୁ ଯାଇଛି ସେ ଲୁଗା ଆଣିବା ପାଇଁକା। ଏଇ ସମୟରେ ଏ ବଳାତ୍କାରୀ ଏମିତିଆ କରିଛି ତାକୁ ନେଇକିରି। ଆଉ ନଟୁ ବାହାରିଲା, ଆଉ କ'ଣ ବାହାରିଲା? ନଟୁ ଯୋଡ଼େ ବାହାରିଲା, ନଟୁ ସୂତାଟା ବାହାରିଲା, ଆଉ ତା ପାଖରୁ ସାଇକେଲଟା ଚାବି ପକେଇଦେଲା, ସାଇକେଲ ଚାବି ବାହାରିଲା, ଏଇ ବାହାରିଲା ସବୁ। ଆପଣଙ୍କ ସାଙ୍ଗରେ ଆଉ କିଏ ଯାଇଥିଲେ? ମୋର ସାଥିରେ ଭାଇ, ଆମେ 2 ଜଣ ତ ଥାନା, ଆଉ ଥାନାବାଲା କାହାକୁ ସେଠି ଆଲାଉ କରୁନଥିଲେ। ଆମେ 2 ଜଣ ସେଠି ଥିଲୁ, ଚାରି ଥିଲେ। ଆମ 2 ଜଣ ଡାକିଲେ କି ଆସ ଦେଖିବ ଗାଁ ବାଲା 2 ଜଣ, ଏମିତି ଏମିତି। ଆମେ 2 ଜଣ ଗଲୁ, କହିଲେ 2 ଜଣ ହିଁ ଦେଖିବ ସେଠି ବି, ଆଉ କାହାକୁ ସେଠି ଆଲାଉ କରୁନଥିଲେ। ଆମେ 2 ଜଣ ଯାକ ଗଲୁ, ଦେଖିଲୁ। ଭୟଭୀତ ମାନେ ମୋର ସାନ ଭାଇର ପୁଅକୁ ମୁଁ ଆଜି ଯାଏଁ ବି ନେଇକି ଯାଉଛି ସ୍କୁଲକୁ ଛାଡ଼ୁଛି। ଆଜି ସକାଳୁ ନେଇକି ଛାଡ଼ିଲି, ବାବା ମୁଁ ଯିବିନି ଏକୁଟିଆ, ଏତେ ଭୟ ଆଜ୍ଞା ହେଇଯାଇଛି ପିଲାଙ୍କୁ। ମୁଁ ସ୍କୁଲକୁ ଏକୁଟିଆ, ସାଇକେଲ ପଙ୍କଚର ଚଲାଇ ଚଲାଇ ନେଇଗଲାଣି। ଆଉ ତ ଟ୍ୟୁସନ୍ ଗଲେ ତା ମା ତାକୁ ନେଇକି ଛାଡ଼ୁଛି ଟ୍ୟୁସନ୍, ଟ୍ୟୁସନ୍ ରାତିରେ ବି ଟ୍ୟୁସନ୍ ନେଇକି ଆସୁଛି। ଦାଣ୍ଡକୁ ବାହାରୁନାହାନ୍ତି। ଭୋଜି ଭାତ ହେଲେ ପିଲାଙ୍କର ବହୁତ ସଉକ। ଗାଁରେ ଭୋଜି ଭାତ ହେଲା, ଆର ଗାଁରେ ପିଲା ସବୁ ପଳେଇ ଯାଉଥିଲେ। ଏ ବର୍ଷ ଭୋଜି ଭାତ ଖାଇବାକୁ ବି କେହି ଯାଇପାରୁନାହାନ୍ତି, ଏତେ ଡର ଲାଗିଯାଇଛି। ଆମ ଗାର୍ଡ଼ିଆନ ମାନଙ୍କୁ ବି ଏତେ ଡର ଲାଗିଯାଇଛି, ଏତେ ଚେଙ୍କା ପଡ଼ିଛି ଯେ ଆମେ ପିଲାଙ୍କୁ ବି ବାହାରକୁ ଛାଡ଼ୁନୁ। ଯୁଆଡ଼େ ବାହାରକୁ ଛାଡ଼ୁଛୁ ତାଙ୍କ ସାଥିରେ ଯାଉଛୁ, ପିଲା ତ ଯାଉନାହାନ୍ତି ବିଲକୁଲ। ମୋର ଛୋଟ ସାନ ଭାଇର ଛୋଟ ପିଲାଟିଏ, ମୁଁ ତାକୁ ହାଇସ୍କୁଲରୁ 3-4 ଦିନ ହେଲା ନେବା ଆଣିବା କରୁଛୁ ସବୁବେଳେ। ତାକୁ ନିହାତି ପକ୍ଷେ ସଶକ୍ତ ଦଣ୍ଡ ହେବା ଦରକାର। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ନ୍ୟାୟପାଳିକାକୁ ଅନୁରୋଧ କରୁଛୁ, ତାକୁ ଫାଶୀ ଦିଆଯାଉ। ନଚେତ ଫାଶୀ ନେଲେ ପୁରା ସାରା ଜୀବନ ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ ତାକୁ ଆଜୀବନ ଦଣ୍ଡିତ କରାଯାଉ। ସେମିତି କିଛି କହିପାରିବୁନି ଆଜ୍ଞା, ସେଇଟା ପୋଲିସ ଇନଭେଷ୍ଟିଗେସନରେ ସବୁ ବାହାରିବ। ଆମେ ଏତେ ଅନୁମାନ କରିପାରୁନୁ, ତାକୁ ବି ଅନୁମାନ କରୁନଥିଲୁ। ତାର ବ୍ୟବହାର ବି ଭଲ ଥିଲା ଆଗରୁ, ସିଏ ଏତେ କଦର୍ଯ୍ୟ ଚରିତ୍ର ବୋଲିକା ଆମେ ସେଗୁଡ଼ା ଜାଣିନଥିଲୁ, ପରେ ଏଗୁଡ଼ା ସବୁ ଜାଣିଲୁ କଦର୍ଯ୍ୟ ଚରିତ୍ର ବୋଲିକା। ସିଏ ଆଜ୍ଞା, ସିଏ ପ୍ରଥମରୁ ନିଶା ବେପାର କରୁଥିଲା। ଏଇ ଯେଉଁ ଥାନାବାଲା ସବୁ ଏଇନା ଧରିକି ତାକୁ ଇନଭେଷ୍ଟିଗେସନ କରୁଛନ୍ତି, ସେମାନେ ପ୍ରଥମ ଦାୟୀ। କାରଣ ତାଠୁ ଲାଞ୍ଚ ନେଇକିରି ଇଏ ବେପାର କରୁଥିଲା, ନିଶା ବେପାର କରୁଥିଲା। ନିଶା ବେପାର କରୁଥିଲା ଜାଣୁନଥିଲା ସିଏ? ସିଏ ମଦ ବେପାର କରେ, ତାଠୁ ଲାଞ୍ଚ ନିଅନ୍ତି। ଯେଉଁଦିନ ପ୍ରଥମ ଦିନ ଧରା ପଡ଼ିଲା, ତାକୁ ଛାଡ଼ିଦେଲେ କାହିଁକି? ଭଲ ପିଲା କହିକି ସାବାସ କରିକି ଛାଡ଼ିଦେଲେ କାହିଁକି? କାରଣ ତାଠୁ ଲାଞ୍ଚ ପାଆନ୍ତି, ଭଲ ପିଲା ତାର ସାବାସୀ ଅଛି ଥାନାରେ, ତେଣୁ ତାକୁ ଛାଡ଼ିଦେଲେ। ସେକେଣ୍ଡରେ ଯୋଉ ତାଙ୍କ ଉପରେ ପ୍ରେସର ପଡ଼ିଲା ବାରମ୍ବାର, ସସ୍ପେଣ୍ଡ ହେବେ, ଅମୁକ କରିବେ, ସମୁକ କରିବେ, ରାଜ୍ୟ ସରକାରଙ୍କ ପାଖକୁ ଗଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା, ଏମାନେ ହରବର ହେଇକି ପୁଣି ଡବଲ ଡକେଇ ତାକୁ କଲେ। ଆମେ ଏହା ଅନୁମାନ କରୁଛୁ। ପ୍ରଥମ ଧରିଥିଲେ ଗଲା 15 ତାରିଖ, 16 17 ତାରିଖରେ ତାକୁ ଧରିଥିଲେ, ତାକୁ ଛାଡ଼ିଦେଲେ। ତାର ପ୍ରଥମର ଯୋଉ ଭଳିଆ ତାର ଆକ୍ଟିଭିଟି ଥିଲା, ଗାଁ ବାଲା ଆମେ ସମସ୍ତେ ଅନୁଭବ କରୁଥିଲୁ ସେଇ କରିଛି। କାରଣ ସେ କାର ଧରିକି ଗୋଟେ କାର କରିଛି, କାର ଧରିକି କାର ବାଡ଼ି ପକଉଥିଲା, ଅନ୍ୟ ଗାଁରେ ଯୋଉଠି ଛିଡ଼ା ହେଇଥିଲା ତା ଗୋଡ଼ ହାତ ସରୁଥିଲା। ପିଲାମାନେ କହୁଛନ୍ତି, ଆରେ ପୋଲିସ ଅଛି କି, କ'ଣ କରୁଛି କ'ଣ ନାହିଁ, ତା ଗୋଡ଼ ହାତ ସରୁଥିଲା। ସେ ଅନୁମାନ ସବୁ କରୁଥିଲା। ସେ ଯୋଉଦିନ ପ୍ରଥମ ଦିନ ଯୋଉଦିନ ତାକୁ ଧରିକି ଛାଡ଼ିଦେଲେ, ସେଦିନ ହିଁ ପୋଲିସ ତାକୁ କରିବାର ଥିଲା। ପୋଲିସର ଅବହେଳା ସକାଶେ ବର୍ତ୍ତମାନ 7 ଦିନରେ ପିଲା ଧରା ପଡ଼ିଲା। ଯେତେବେଳେ ପିଲାଟି ପ୍ରଥମ ହଜିଗଲା, ଖୋଜାଖୋଜି ହେଲା, ସେ ପିଲାଟି ସେ ସମୟରେ ଗାଁରେ ଉପସ୍ଥିତ ଥିଲା ନା? ଗାଁରେ ଉପସ୍ଥିତ ବୋଧ ହୁଏ ନଥିଲା। ଆମେ ସେ କୁଆଡ଼େ ପଶେ କ'ଣ କରେ, ଆମେ ଆମ ଧନ୍ଦାରେ ଆଜ୍ଞା ବ୍ୟସ୍ତ। ଦିନ ଯାକ ଚାଷ କାମ କରିବୁ, ବ୍ୟବସାୟ ଛୋଟିଆ ବ୍ୟବସାୟ ଖଣ୍ଡେ ଅଛି। ଗାଁରେ ଖୋଜାଖୋଜି କଲା ବେଳକୁ ସେ ପିଲା ନିଜେ ଖୋଜାଖୋଜି କରୁଥିଲା ନା? ନାଇଁ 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 ନାଇଁ, ସିଏ ନଥିଲା। ସନ୍ଦେହ କରାଗଲା। ସନ୍ଦେହ କ'ଣ କାରଣ? ସେ ଗାଁରେ ନାହିଁ, ଗାଁରେ ନାହିଁ ଯେହେତୁ ତାକୁ ସନ୍ଦେହ କରାଗଲା। ହଠାତ୍ କିନି ସେ ଗାଁରୁ ପଳେଇଲା ନା କ'ଣ? ହଠାତ୍ କିନି ପଳେଇଲା। ଯେତେବେଳେ 3 ଦିନ ବିତିଗଲା, ଗୋଟେ ଗାଁରେ ଗୋଟେ ପିଲା ଦେଖା ହଉନି, ଲୋକଙ୍କର ସନ୍ଦେହ ହେଲା ଅଟୋମେଟିକ। ଶୁଣିବାକୁ ମିଳୁଛି ସେ କୁଆଡ଼େ ବାହାରେ ରହେ, ପୁଣି ଆସେ। ଗୋଟେ ବାହାରେ ରୁହେନି, ଏଇଠି ଗାଁରେ ରୁହେ ସେ। ବହୁ କର୍ଜିତ ଆଜ୍ଞା। କେସ୍ ହେଇସାରିଲା ପରେ ହଠାତ୍ କିନି ସେ ପଳେଇଲା। ହଠାତ୍ ପଳେଇଲା ଯେତେବେଳେ 3 ଦିନ ଗାଁ ଲୋକ ନ ଦେଖିଲେ, ସମସ୍ତେ ସନ୍ଦେହ କଲେ ଏଇ ହେଇଥିବ। ଆଉ ତାଙ୍କ ଜାତି ଭାଇ କଥା ଯେତେବେଳେ ସେ ନ ଦେଖା ହଉଛି, ଅଲଗା ଗାଁରୁ ଲୋକ ଆସିକି ତା ଦୁଆରେ ପହଞ୍ଚୁଛନ୍ତି, ଇଏ ଦେଖା ହଉନି ସେଠି, ଲୋକ ସନ୍ଦେହ କଲେ। ଆଉ ନାଇଁ, ଆଗରୁ ଆଜ୍ଞା ସେ ତ ମଦ ଫଦ ବେପାର କରେ, ସେ ଯାହା ହେଇଥିବ ସିଏ। ଥାନାରେ ସାବାସୀ ଆଜ୍ଞା, ସେ ଥାନାରେ ହଉଛି ସାବାସୀ। କାରଣ ମଦ ବେପାର କରେ, ମଦ ସେମିତି ଦେଶୀ ମଦ, ଫରେନ୍ ମଦ ତ ତାର ଲାଇସେନ୍ସ ଦୋକାନ ଅଛି। ଏ ଗାଁ ଗହଳିରେ ବେପାର କରେ, ତେଣୁ ତାଙ୍କୁ ଥାନାବାଲାଙ୍କୁ ପଇସା, ଥାନାବାଲାଙ୍କ ପାଖରେ ସାବାସୀ। ତେଣୁ ସାବାସୀ ସକାଶେ ବର୍ତ୍ତମାନ ପିଲା 7 ଦିନରେ ବାହାରିଲା। ଯଦି ସାବାସୀ ମଦ ବେପାର କରୁନ, ଥାନାବାଲା ସାଙ୍ଗେ ସାଙ୍ଗେ ଧରିକି ତାକୁ ନେଇଯାଇଥାନ୍ତେ, ତାର ପନିସମେଣ୍ଟ ଦେଇଥାନ୍ତେ, ସେ ଧରା ପଡ଼ିଯାଇଥାନ୍ତା। ସିଏ ଯେଉଁଭଳି ଆକ୍ଟିଭିଟିରେ ଆସିଥିଲା, ନିଶ୍ଚିତ ଧରା ପଡ଼ିଥାନ୍ତା। ଆମେ ପ୍ରଥମେ ଅନୁତାପ କଲୁ ଥାନାମାନଙ୍କର ଏ ଯେଉଁ ବ୍ୟବହାର, ତାକୁ ଆଣିକି ଛାଡ଼ିଦେଲେ। ସନ୍ଧ୍ୟାବେଳେ ଆଣିକି ତାକୁ ଛାଡ଼ିଦେଲେ ଯେତେବେଳେ, କହିଲେ ହେରେ ସେ ପରା ବାପି ପଳେଇ ଯାଉଛି କଣାସ ଆଡ଼େ କାର ନେଇକିରି। ଜଣେ କହିଲା, ମୁଁ କହିଲି କ'ଣ ଛାଡ଼ିଦେଲେ? ତାକୁ ଛାଡ଼ିନଥିବେ, ତାକୁ ନେଇକି ଯାଇଥିବେ, ତାକୁ ରଖିଥିବେ। ନା ନା, ତାକୁ ଛାଡ଼ି ଦେଇଛନ୍ତି। ମାନେ ତା ଅର୍ଥ କ'ଣ? ସେ ମଦ ବେପାର କରୁଥିଲା, ଥାନାରେ ତାର ବ୍ୟବହାର ଭଲ ଥିଲା, ପଇସା ପତ୍ର ଦିଆ ଥାନାରେ ଭଲ ଥିଲା, ତେଣୁ ତାକୁ ଛାଡ଼ିଦେଲେ। ଯେମିତି କୁହାଯାଉଛି ଯେ ତାର ଯୌନାଙ୍ଗଟିକୁ ଛୋଟ ଛୋଟ କାଟି ଦେଇଥିଲେ ବୋଲି ଶୁଣାଯାଉଛି, ତ ୟାଙ୍କର ଆଗରୁ କେମିତି ଯୌନ କେଳେଙ୍କାରୀ କିଛି ଥିଲା କି? ଏ ତ ନଥିଲା, ଏମିତି କିଛି ଆମେ ଜାଣିନୁ ଆଜ୍ଞା। ଆମେ ତ ବୟସ୍କ ଲୋକ, ତା ଦେହରେ ଏତେ ଅନୁଭବୀ ନୁହଁ କି ସେମାନଙ୍କ ସାଥିରେ ମିଶୁନୁ। ମିଶିଲେ ଯେଉଁମାନେ ମିଶନ୍ତି ସେମାନେ ଜାଣିଥିବେ। ଆମେ ସେମାନଙ୍କ ସାଥିରେ ମିଶୁନୁ ତ, ତେଣୁ କ'ଣ ହେଇଛି କ'ଣ ନାହିଁ କହିପାରିବୁନି, ସେ ବିଷୟରେ ମୁଁ ଜାଣିନି। କିନ୍ତୁ ସେ ଗାଁରେ ରହିବା ବିଷୟରେ ବୟସ୍କ ଲୋକଙ୍କୁ ସମ୍ମାନ ବି ଦିଏ, ସବୁ କରେ। ତା ଭିତରେ ଏତେ ଛୋଟ ଛୋଟ କେଳେଙ୍କାରୀ ଥିବ ବୋଲିକି ଆମେ ଏଗୁଡ଼ାକୁ ଆଜ୍ଞା ଜଣା ନାହିଁ। ତା ଫ୍ୟାମିଲିରେ ତାର ତ ବାପ ବୋଉ ମରିଯାଇଛନ୍ତି, ତା ସ୍ତ୍ରୀ ରହେ, ତାର ଯୋଡ଼େ ଝିଅ, ଛୋଟିଆ ଝିଅ, ସେମାନେ ବି କେତେ ଦିନ ହେଲା ନଥିଲେ, ସେ ଯାଇକିରି ତା ବାପ ଘରେ ଥିଲେ, ଇଏ ଏକୁଟିଆ ରହୁଥିଲା। ଓ ତାର ପାରିବାରିକ କ'ଣ ହେଇଥିବ ମୁଁ କହିପାରିବିନି ସେ କଥା। ଆମ ସାହି ନୁହଁ ତ, ଆରପଟ ସାହିଟା। ସାହି ମାନେ ଛୋଟିଆ ଗାଁକୁ ଦି ଖଣ୍ଡ ହେଇଯାଇଛି, ଦିପଟ ସାହି। ଆଉ ତାଙ୍କର ପାରିବାରିକ କିଛି କଳହ ଥିଲା କି ତାଙ୍କର ଶୁଣା ହେଇଥିଲା ଆଗରୁ କିଛି? ନା ନା, ମୁଁ ସେ କଥା କହିପାରିବିନି। ମୁଁ ସେ ପାରିବାରିକ ବିଷୟରେ କିଛି କହିପାରିବିନି, ସେ କଥା ଜାଣିନି କିଛି। ସେମିତି କିଛି ନାହିଁ, ସେମିତି ତାଙ୍କର କାହିଁ ଆମେ ଜାଣିନୁ କେବେ ତାଙ୍କର କଳିକଜିଆ ହବା, ଆମେ ସେମିତି ବି କିଛି ଶୁଣିନୁ ଆଗରୁ କେତେବେଳେ ତାଙ୍କଠୁ।